ବିବାହ ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ଏହିଭଳି ଘଟଣା ବାରିପଦା ସହରରେ ଦେଖିବାକୁ ମିଳିଛି। ତେବେ ବାରିପଦା ସହର ଅନ୍ତର୍ଗତ ଷ୍ଟେସନ ବଜାର ଅଞ୍ଚଳରେ ଗତକାଲି ରାତିରେ ଅନୁଷ୍ଠିତ ଝିଅ ବାହାଘରକୁ ବର ଏବଂ ବରଯାତ୍ରୀ ଆସିଥିଲେ। ଏହି ସହର ତୁଳସୀ ଚଉରାରୁ ଆନନ୍ଦ ଉଲ୍ଲାସର ସହ ଶେଷ ହୋଇଥିଲା ବାହାଘର, କିନ୍ତୁ ଭୋଜି ହେଲା କାଳ। ବିବାହ ଭୋଜିରେ ମାଂସ ସହିତ ଅନ୍ୟାନ୍ୟ ଖାଦ୍ୟ ଖାଇ ବରଯାତ୍ରୀ ସମେତ କନ୍ୟା ପକ୍ଷରୁ ଅସୁସ୍ଥ ହେଲେ 50ରୁ ଉର୍ଦ୍ଧ୍ୱ ଲୋକ। ଭୋଜି ଖାଇବା ପରେ ଆରମ୍ଭ ହୋଇଥିଲା ପେଟ ବ୍ୟଥା ଏବଂ ବାନ୍ତି, ଧୀରେ ଧୀରେ ଯନ୍ତ୍ରଣା ବଢ଼ିଥିଲା ଏବଂ ଅସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢ଼ିଥିଲା। ପରେ ସମସ୍ତେ PRM ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। କିଛି ସାମାନ୍ୟ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଅନେକ ଏବେ ମଧ୍ୟ ଚିକିତ୍ସାଧୀନ ରହିଛନ୍ତି। ତେବେ ଏହିଭଳି ଅପ୍ରତ୍ୟାଶିତ ଘଟଣା ଫୁଡ୍ ପଏଜନିଂ କାରଣରୁ ହୋଇଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।